ସେଗୁଡ଼ାକ ପୁଞ୍ଜି ଭିତ୍ତିକ ଶିଳ୍ପ, ନିଯୁକ୍ତି ଭିତ୍ତିକ ଶିଳ୍ପ ହେଉନି। ନିମ୍ନ ମଜୁରୀରେ ନିରାପତ୍ତା ନାହିଁ, ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି। ଆଜି ଯେଉଁ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଏବଂ ଯେଉଁ ଜନ ଆନ୍ଦୋଳନମାନଙ୍କ ଉପରେ ରାଷ୍ଟ୍ର ଦମନ ଦିନକୁ ଦିନ ତୀବ୍ରତର ହେଉଛି, ଆଜି ସେ ସମ୍ପର୍କରେ ବିଚାର ବିମର୍ଶ ପାଇଁ ବିଭିନ୍ନ ରାଜନୈତିକ ଦଳ, ଜନ ଆନ୍ଦୋଳନ ଏବଂ ବ୍ୟକ୍ତିବିଶେଷମାନଙ୍କୁ ଆମନ୍ତ୍ରିତ କରାଯାଇଛି ଯେ ଆମର ବିକାଶର ନୀତି କ'ଣ ହେବା ଦରକାର, ବିକାଶର ନୀତି କିଏ ସ୍ଥିର କରିବ, ପ୍ରାକୃତିକ ସମ୍ପଦ କାହାର ସ୍ୱାର୍ଥରେ ବିନିଯୋଗ ହେବ, ସାଧାରଣ ଲୋକଙ୍କ ପାଇଁ ନା ଶିଳ୍ପପତିମାନଙ୍କ ପାଇଁ, ଆମେ ବିକାଶର ନୀତିକୁ କେଉଁଭଳି ଭାବରେ ସ୍ଥିର କରିବା, ଯେଉଁଠି ଯେଉଁଠି ସବୁ ସାମ୍ବିଧାନିକ ନୀତି ଅଛି, ମୂଲ୍ୟବୋଧ ଅଛି ଯେ କୌଣସି ଭାବରେ ବିଶେଷ କରି ଅନୁସୂଚିତ ଅଞ୍ଚଳରେ ପଲ୍ଲୀସଭା ଏବଂ ଗ୍ରାମସଭା ନିଷ୍ପତ୍ତି କ୍ରମେ ପ୍ରାକୃତିକ ସମ୍ପଦର ବା କୌଣସି ବିକାଶମୂଳକ କାମ ସ୍ଥିର ହେବା କଥା, ସେ ଦିଗରେ ସେ ଯେଉଁ ସାମ୍ବିଧାନିକ ନୀତି ନିୟମ ଉଲ୍ଲଂଘନ କରାଯାଉଛି, ସେ ସମ୍ପର୍କରେ ଆମର ଆଭିମୁଖ୍ୟ କ'ଣ ହେବା ଉଚିତ। ତେଣୁ ଆଜି ବିଭିନ୍ନ ଜନ ଆନ୍ଦୋଳନର ନେତୃବୃନ୍ଦ ପ୍ରତିନିଧିମାନେ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ପ୍ରତିନିଧିମାନେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଆଜି ଉପସ୍ଥିତ ହୋଇଛନ୍ତି। ଆମେ ଆଲୋଚନା କରୁଛୁ ଏବଂ ଗୋଟେ ସର୍ବସମ୍ମତ ସର୍ବନିମ୍ନ କର୍ମସୂଚୀ ଆଧାରରେ କ'ଣ କାର୍ଯ୍ୟକ୍ରମ ଘୋଷଣା କରାଯିବ, ତାହା ସ୍ଥିର କରିବା ପାଇଁ ଯେ କାହାର ପ୍ରକୃତରେ ଦେଶଟା ଯଦି ଆମେ କହୁଛୁ ଆମେ ଭାରତବାସୀ, ଆମର ଆମ ସମ୍ବିଧାନ କହୁଛି ଲୋକ ହେଉଛନ୍ତି ସର୍ବୋପରି, ତାହେଲେ ଲୋକମାନଙ୍କର ମତକୁ ଗୁରୁତ୍ୱ ଦିଆଯିବ ନା ନିର୍ଦ୍ଦିଷ୍ଟ ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ, ତାହା ସ୍ଥିର କରିବା ପାଇଁ ଗୋଟେ ବିଚାର ବିମର୍ଶ ପାଇଁ ଆଜିର ଏ ଆଲୋଚନା ଡକା ହେଇଛି। ଆଚ୍ଛା, ଯଦି ଦେଖିବା, କଥା କୁହାଯାଉଛି, ଦାଦନର କଥା କୁହାଯାଉଛି, ସରକାର କହିବା କଥା ଯେ ଦାଦନ ପାଇଁ ଆମେ ଏସବୁ ପୁଞ୍ଜିପତିମାନଙ୍କୁ ଜାଗା ଦେଉଛୁ। ଦେଖନ୍ତୁ, ଗଲା 24 ବର୍ଷର ସରକାର ଦେଖନ୍ତୁ ବା ଇଏ 2 ବର୍ଷ ପୂରଣ କରିବାକୁ ଯାଉଥିବା ସରକାର ଦେଖନ୍ତୁ, ଦାଦନ ବଢ଼ି ଚାଲିଛି। ପୂର୍ବରୁ କେନ୍ଦ୍ର ସରକାର ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି କହିଥିଲେ। ଯଦି ସେଇଟା ହେଇଥାନ୍ତା, ତାହେଲେ 20 କୋଟି ନିଯୁକ୍ତି ହେଇଥାନ୍ତା। ବାସ୍ତବତା କିନ୍ତୁ କହୁଛି ଯେ ଆମେ ବର୍ତ୍ତମାନ ନିଯୁକ୍ତି କ୍ଷେତ୍ର, ଯେଉଁଠି ନିଯୁକ୍ତି ପାଇବା କଥା, ଶିଳ୍ପ କ୍ଷେତ୍ର ବା ଅନ୍ୟାନ୍ୟ ସାମାଜିକ ଯେଉଁ କର୍ମସଂସ୍ଥାନ ସୃଷ୍ଟିକାରୀ, ତା ବଦଳରେ ଲୋକ ପୁଣି ଯେଉଁଠି ଅନିଶ୍ଚିତତା ସେ ଆଡ଼କୁ ଯାଉଛନ୍ତି ଏବଂ ଯେଉଁମାନେ କାମ କରୁଛନ୍ତି, ଅତ୍ୟନ୍ତ ସର୍ବନିମ୍ନ ମଜୁରୀରେ, ନିରାପତ୍ତା ନାହିଁ, ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି। ବହୁତ ଶିକ୍ଷିତ ବର୍ଗ, ଆପଣମାନେ ଜାଣିଥିବେ ଯେ ଗୋଟେ ହୋମଗାର୍ଡ଼ ପାଇଁ ଯେଉଁ ଇଣ୍ଟରଭ୍ୟୁ ହେଉଛି, ସେଠିରେ ଏମ୍ ବି ଏ, ଏମ୍ ଏ, ପି ଏଚ୍ ଡି କଲାବାଲା ମଧ୍ୟ ସେଇ ଇଣ୍ଟରଭ୍ୟୁରେ ଅଂଶଗ୍ରହଣ କରୁଛନ୍ତି, ଯେ ବେକାରୀର ଜ୍ୱାଳା କେତେ ତୀବ୍ର। ଏବଂ ଯେଉଁ ଶିଳ୍ପ ବର୍ତ୍ତମାନ ହେଉଛି, ସେଠି ଆପଣଙ୍କର ନିଯୁକ୍ତି ନାହିଁ। ସେଗୁଡ଼ାକ ପୁଞ୍ଜି ଭିତ୍ତିକ ଶିଳ୍ପ, ନିଯୁକ୍ତି ଭିତ୍ତିକ ଶିଳ୍ପ ହେଉନି। ବରଂ ଯେଉଁମାନେ ତାଙ୍କର ପ୍ରାକୃତିକ ପରିବେଶ ଉପରେ ନିଯୁକ୍ତି କରିକି ବଞ୍ଚୁଥିଲେ, ତାଙ୍କ ଜଳ, ଜମି, ଜଙ୍ଗଲ ଉପରେ ସେମାନେ ଆପାତତଃ ଭାବରେ ସ୍ୱାଧୀନ ଥିଲେ, ସେମାନଙ୍କୁ ବାସ୍ତୁହରା କରାହେଉଛି, ସେମାନଙ୍କୁ ବିସ୍ଥାପିତ କରାହେଉଛି ଏବଂ ତାଙ୍କ ଜୀବନ ଜୀବିକାରୁ ତାଙ୍କୁ ଉଚ୍ଛେଦ କରାଯାଉଛି। ଏଇଟା ଆହୁରି ନିଯୁକ୍ତି ସମସ୍ୟାକୁ ଉତ୍କଟ କରୁଛି।